ଯିବ ଭାବି ନଥିଲି। ଗୋଟେ ରାତି ପାଣି ଖାଇ ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି। କେତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଆଖି ଭିଜିଯିବ ଜାଣି ନଥିଲି। ସାନି ସପା ସଦପା ସାନି ସପା ମୋ ମନର ଏଇ ସାଧା କାଗଜରେ ଆଙ୍କୁ ଆଙ୍କୁ ଛବିଟିଏ, ଯେତେ ସବୁ ରଙ୍ଗ ଥିଲା ଶେଷ ହେଲା ସିନା। ଛୁଇଁଦେଲି ସେ ଛବିକୁ ଆଖି ବୁଝି, ଜୀବନ ସେ ପାଇଗଲା, ଚାହୁଁ ଚାହୁଁ ହେଇଗଲା ମୋ ମନ ମଇନା। ତା ସାଥିରେ ହସି ଖେଳି ନିଜକୁ ମୁଁ ଭୁଲିଗଲି, ମିଠା ଦିନ ସରିଗଲା। ଏ ସମୟ ଏମିତିକା ଫେରିଯିବ ଜାଣିଥିଲି, ହେଲେ ସ୍ମୃତି ଛାଡ଼ିଯିବ ଜାଣି ନଥିଲି। ନିରୀହ ସେ ଝିଅ ସାଥେ ଗପୁ ଗପୁ ଚଗଲାମି ଭୁଲିଗଲି, ଏତେ ଭଲ ହେଇଗଲି କେମିତି କେଜାଣି। କୁହୁକ ସେ ଗଲା ବୋଧେ ମୋ ମନ, ମତୁଆଲା ହେଇଗଲି, ନିଜ ସୀମା ଦେଇଗଲି ନିଜେ ଜାଣି ଶୁଣି। ମନ ଭୁଲ